ଆମର ସ୍କ୍ରିନିଂ କମିଟିରେ, ପ୍ରଦେଶ ଇଲେକ୍ସନ୍ କମିଟିରେ ସବୁ ସିଙ୍ଗିଲ୍ ଲାଇନ୍ରେ ସବୁ ବିଧାୟକମାନଙ୍କର ଆପ୍ରୁଭ୍ କରାହେଇଛି, ସିଙ୍ଗିଲ୍ ଲାଇନ୍ ରେଜୁଲ୍ୟୁସନ୍ ନିଆହେଇକି ସେଣ୍ଟ୍ରାଲ୍ ସ୍କ୍ରିନିଂ କମିଟି, ସେଣ୍ଟ୍ରାଲ୍ ଇଲେକ୍ସନ୍ କମିଟିକୁ ଫରୱାର୍ଡ଼ କରାଯାଇଛି। ତେବେ ଏବେ ମଧ୍ୟ ସମୟ ରହିଛି, ଯଦିଓ ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ, ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଡିକ୍ଲାର ହୋଇଯାଇଛି, ଏପର୍ଯ୍ୟନ୍ତ ମୋ ନାଁ ଡିକ୍ଲାର ହୋଇପାରିନାହିଁ। କାହିଁକି ଡିକ୍ଲାର ହୋଇପାରିନି ଅବଶ୍ୟ ମୁଁ ତ କହିପାରୁନାହିଁ, PC ସଭାପତି ଜାଣିବେ, ଆମର ପ୍ରଭାରୀ ଜାଣିବେ ଏବଂ AICC ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଜାଣିବେ। ତେବେ ମୋର ଏପର୍ଯ୍ୟନ୍ତ ବିଶ୍ୱାସ ରହିଛି ରିଜୋଲ୍ୟୁସନ୍ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ମୋତେ ଟିକେଟ୍ ମିଳିବ ଏବଂ କଂଗ୍ରେସ ପ୍ରାର୍ଥୀ ଭାବରେ ମୁଁ ଆଉଥରେ ନିର୍ବାଚନରେ ମୁଁ ଅବତୀର୍ଣ୍ଣ ହେବି। ଆପଣଙ୍କୁ ସିଧା ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଗୋଟିଏ କଥା କୁହାଯାଇଥିଲା ସିଙ୍ଗିଲ୍ ଲାଇନ୍ ରିଜୋଲ୍ୟୁସନ୍ କରାଯାଇଥିଲା ଯେଉଁଟା କହୁଛନ୍ତି ବିଧାୟକମାନଙ୍କୁ ଟିକେଟ୍, ସେହିପରି ଆଉ ଗୋଟିଏ କଥା କରାଯାଇଥିଲା ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ନିଜେ ଜିତେନ୍ଦ୍ର ସିଂ ଗଣମାଧ୍ୟମରେ କହିଥିଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କହିଥିଲେ ନାଇଁ କେତେକ କେସ୍ରେ ଏହା ମଧ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଗୋଟିଏ କଥା କୁହାଯାଉଥିଲା କଂଗ୍ରେସ ଯେଉଁ ଅଭିଯୋଗ କରୁଥିଲା ଅନ୍ୟ ରାଜନୈତିକ ଦଳକୁ ପରିବାରବାଦ କଥା, ଯଦି ଦେଖିବେ ନରସିଂହ ମିଶ୍ର ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଯାଇଛି, ଭକ୍ତ ଚରଣ ଦାସ ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଯାଇଛି, ଏବଂ ବର୍ତ୍ତମାନ ଯଦି ଦେଖିବେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକ ଏବଂ PC ସଭାପତି ପୁଅ ଲଢ଼ିବାର ସମ୍ଭାବନା ଗୋଟିଏ ପ୍ରକାର ଗଣମାଧ୍ୟମ ସବୁଠି ଚର୍ଚ୍ଚା ହେଉଛି, ତ ଏଠି ଆପଣଙ୍କୁ ବର୍ତ୍ତମାନ ଟିକେଟ୍ ଦିଆଯାଏ ନାହିଁ, ଏଇ ଯେଉଁ ରିଜୋଲ୍ୟୁସନ୍ କେତେ ଦୂର କାର୍ଯ୍ୟକାରୀ ହେଉଛି, କେତେ ସନ୍ତୁଷ୍ଟ ଆପଣ? ମୋର ବିଶ୍ୱାସ ରିଜୋଲ୍ୟୁସନ୍ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ମୋତେ ଟିକେଟ୍ ଦିଆଯିବ ଏବଂ ମୁଁ କଂଗ୍ରେସ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନ ମୁଁ ଲଢ଼ିବି। ଯଦି ବା ମୋତେ ପ୍ରାର୍ଥୀ କରା ନଯାଏ କୌଣସି କାରଣବଶତଃ, ତେବେ ବି ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହେବି ଏବଂ ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି। ଆଉ ମୁଁ ଯେତେବେଳେ 2014 କଂଗ୍ରେସ ପ୍ରାର୍ଥୀ ଭାବରେ ମୁଁ ନିର୍ବାଚନରେ ଅବତୀର୍ଣ୍ଣ ହେଲି, ଆଉ ସେତେବେଳେ ମୁଁ ଷ୍ଟେଟ୍ ବ୍ୟାଙ୍କର ମୁଁ ମ୍ୟାନେଜର ଭାବରେ ମୁଁ ଥିଲି ଏବଂ ଲୋକମାନଙ୍କର ସେବା ନ କରିକି ମୁଁ ବହୁ ଭୋଟରେ 10,298 ଭୋଟରେ ମୁଁ ଜୟଯୁକ୍ତ ହୋଇଥିଲି। ଜିତିବା ଦିନଠାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ଯାକ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କର ନିରବଚ୍ଛିନ୍ନ ମୁଁ ସେବା କରିଆସିଛି, ମୁଁ ପ୍ରତିଭାଜନ ହୋଇଛି, ଲୋକପ୍ରିୟ ହୋଇପାରିଛି, ଅତି ନିକଟତର ହୋଇପାରିଛି ଏବଂ ମୋର ବିଶ୍ୱାସ ମୁଁ ନିଶ୍ଚିତ ଭାବରେ ଲୋକମାନେ ମୋତେ ହିଁ ସେମାନେ ଭୋଟ୍ ଦେବେ ଏବଂ ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବି। ଯଦି କହିବେ ବର୍ତ୍ତମାନ ସବୁ ପ୍ରାୟ ସମସ୍ତଙ୍କର ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ସରିଲାଣି, ଆପଣ ବିଧାୟକ, କିନ୍ତୁ ଏଥିରେ କିଛି କୌଣସି ଅଲଗା କେହି ଚାପ କିମ୍ବା ଅଲଗା କାହାର ହସ୍ତକ୍ଷେପ କୌଣସି ପ୍ରକାର ରହୁଛି କି, ଯେଉଁଥିପାଇଁ କି ଆପଣ ବିଧାୟକ ହେଇକି ସେଠୁ କୌଣସି କୁହାଯାଇଥିଲା ସିଙ୍ଗିଲ୍ ଲାଇନ୍ ରିଜୋଲ୍ୟୁସନ୍ରେ ବିଧାୟକମାନଙ୍କୁ ଟିକେଟ୍ ସୁନିଶ୍ଚିତ, କିନ୍ତୁ ତଥାପି ଆପଣଙ୍କ ଏଠି କେଉଁଠି ଅସୁବିଧା ରହୁଛି, କେଉଁଠି ସମସ୍ୟା ରହୁଛି ବୋଲି ଭାବୁଛନ୍ତି? ସିଧା ଉତ୍ତର ଚାହିଁବୁ ଆପଣଙ୍କୁ। ମୋତେ ତ ଲାଗୁଛି ଆମର ପ୍ରଦେଶ କଂଗ୍ରେସ କମିଟି ହିଁ ନିଶ୍ଚିତ ଭାବରେ କିଛି ଆଲୋଚନାରେ କୌଣସି ପ୍ରତିବନ୍ଧକ ରହିଯାଇଛି, ଆଉ ଯଦ୍ୱାରା କି ତାହା ସେଣ୍ଟ୍ରାଲ ସ୍କ୍ରିନ୍ କମିଟିରେ ଏପର୍ଯ୍ୟନ୍ତ ଅଟକି ଯାଇଛି ଏବଂ ମୋର ବିଶ୍ୱାସ ସେଇଟା କ୍ଲିଅର ହୋଇଯିବ ଏବଂ ମୁଁ ହିଁ ଟିକେଟ୍ ପାଇବି। ନିଶ୍ଚିତ ଭାବରେ ଗୋଟିଏ କଥା, ସେ ଦୁଇଟି କଥା ସ୍ପଷ୍ଟ କଲେ, ପ୍ରଥମ କଥା ହେଉଛି ତାଙ୍କୁ ଟିକେଟ୍ ମିଳିବ ନାହିଁ ସେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛନ୍ତି, ଓ ଦ୍ୱିତୀୟ କଥା ହେଉଛି ଟିକେଟ୍ ମିଳୁ କିମ୍ବା ନ ମିଳୁ ଜାକବ ପ୍ରଧାନଙ୍କୁ ନିଶ୍ଚିତ ଭାବରେ 2019 ନିର୍ବାଚନରେ ବିଧାନସଭା ନିର୍ବାଚନରେ ପ୍ରତିନିଧିତ୍ୱ କରିବେ ସେ ସିଧାସଳଖ ଭାବରେ କହିଲେ। ଆଉ ଗୋଟିଏ କଥା, ଯେଉଁ ବର୍ତ୍ତମାନ ସୁଦ୍ଧା ସିଙ୍ଗିଲ୍ ଲାଇନ୍ ରିଜୋଲ୍ୟୁସନ୍ ହୋଇଥିଲା ଟିକେଟ୍ ମିଳିନାହିଁ, ନିଶ୍ଚିତ ଭାବରେ ଏଠି ଗୋଟିଏ କଥା ସ୍ପଷ୍ଟ ସେ ସୂଚାଇଲେ ଯେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କେଉଁଠି ନା କେଉଁଠି ବୋଧେ ମତାମତ ଦେବାରେ କୌଣସି ସେଥିପାଇଁ ପ୍ରଥମ ତାଲିକା ଏବଂ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ମଧ୍ୟ ବାହାରିଲା, ତାଙ୍କ ଭିତରେ ସନ୍ତୋଷ ଅଛି ତ, ସେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ତ ତାଲିକାକୁ ଦେଖି? ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ବାହାରିଲା ଦ୍ୱିତୀୟ ପର୍ଯ୍ୟାୟ ବାହାରିଲା, ଏ ତାଲିକାରେ ପୂର୍ବରୁ ତାରା ବାହିନୀପତି ଯେ PC ସଭାପତିଙ୍କୁ ସଭାପତି କରିବାରେ ସେ ମଧ୍ୟ ଦିନ ରାତି ଏକ କରିଥିଲେ, ଅଣ୍ଟା ଭିଡ଼ିଥିଲେ, ସେ ଖୋଲାଖୋଲି ଗଣମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କଲେ, ତାଲିକା ଯେଉଁ ଦୁଇ ଦୁଇଟି ତାଲିକା ଆପଣ ବ୍ୟକ୍ତିଗତ ସ୍ତରରେ ବିଧାୟକ ହିସାବରେ ସନ୍ତୁଷ୍ଟ କି? ତାଲିକା ହିସାବରେ ତ ମୁଁ ସନ୍ତୁଷ୍ଟ ଅଛି, କେବଳ ଜିଓ ଦେଗରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଦ୍ୟାବଧି ଘୋଷଣା ହୋଇପାରିନାହିଁ, ଆଉ ଘୋଷଣା ହୋଇସାରିଲା ପରେ ନିଶ୍ଚିତ ଭାବରେ ମୋର ପ୍ରତିକ୍ରିୟା ମୁଁ ଜଣାଇବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଆଶାବାଦୀ ଅଛି, ଘୋଷଣା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଛି, ତାହା ମୋ ଫେଭର୍ରେ ହିଁ ହେବ ବୋଲି ମୁଁ ବିଶ୍ୱାସ କରି ରହିଛି। ଟିକେଟ୍ ନ ମିଳିଲେ ଜାକବ ପ୍ରଧାନ 5 ନମ୍ବର ବିଧାୟକ ଭାବରେ ଦଳ ଛାଡ଼ିବେ, ଅନ୍ୟ ଦଳକୁ ଯିବେ ନା ସ୍ୱାଧୀନ ଭାବରେ ଲଢ଼ିବେ? ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ମୁଁ ଦଳରେ ଅଛି, ଦଳରୁ ମୁଁ ଇସ୍ତଫା ଦେଇନାହିଁ କିମ୍ବା ଦଳ ମୋତେ ସସ୍ପେଣ୍ଡ କରିନାହିଁ, ମୁଁ କଂଗ୍ରେସ ଦଳର ବିଧାୟକ ଭାବରେ ମୁଁ ଅଛି, କଂଗ୍ରେସ ଦଳର ହିଁ ଅଛି ଏବଂ ବିଶ୍ୱାସ କରୁଛି କଂଗ୍ରେସ ଦଳ ତରଫରୁ ହିଁ ମୁଁ ପ୍ରାର୍ଥୀ ହୋଇକି ଜୟଯୁକ୍ତ ହୋଇକି କଂଗ୍ରେସକୁ ମଜବୁତ କରିବି। ଯଦି ନଦେଲେ ସ୍ୱାଧୀନ ଭାବେ ଲଢ଼ିବେ ନା ଅନ୍ୟ ଦଳକୁ ଯିବେ? ଯଦି ନଦେବା କଥା, ଯଦି ନଦେବା କ୍ଷେତ୍ରରେ ସେଇଟା ବିକଳ୍ପ ବ୍ୟବସ୍ଥା ସମୟ ହିଁ କହିବ, କିନ୍ତୁ ଏପର୍ଯ୍ୟନ୍ତ ମୁଁ କଂଗ୍ରେସ ଦଳରେ ହିଁ ଅଛି, କଂଗ୍ରେସରେ ହିଁ ପ୍ରାର୍ଥୀ ହେବି ବୋଲି ମୋର ବିଶ୍ୱାସ ରହିଛି।